ଭାଇ ଗୋଟେ କଥା ହେଲା, ପ୍ରୋବ୍ଲେମ୍ ମୋ ପିଛା ଛାଡ଼ିକି ଯାଉନାହିଁ। ବର୍ତ୍ତମାନ ଟାଇମ୍ ଆସିଗଲାଣି, ଦେଖନ୍ତୁ ପୁରା 11ଟା। ବର୍ତ୍ତମାନ ମୁଁ ଦେଖନ୍ତୁ ବାହାରିକି ପୁରା ରେଡ଼ି ହେଇସାରିଛି, ଆଉ ଗୋଟେ ଗେଲି ବି ଦେଖନ୍ତୁ ବାହାରିକି ଶୋଇଛନ୍ତି। ଏକ୍ଚୁଆଲି ଘଟଣା ହେଉଛି କ'ଣ, ଏବେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି, ଯେଥିପାଇଁ ଆମକୁ ଏବେ ମେଡ଼ିକାଲକୁ ଯିବାକୁ ପଡ଼ିବ। କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ ସବୁ କିଛି ଆଗକୁ କହିବି, କିନ୍ତୁ ଏ ପ୍ରୋବ୍ଲେମ୍ ନିହାତି ସଲ୍ଭ ହେବା ଦରକାର। ମୁଁ ଏବେ ତ କହିପାରିବିନି ଆପଣଙ୍କୁ, ବାସ୍ ଆପଣ ମେଡ଼ିକାଲ ଚାଲନ୍ତୁ, ଗଲା ପରେ ଆପଣ ଦେଖିବେ, ପ୍ରାକ୍ଟିକାଲି ଦେଖିଲା ପରେ ଆପଣ ଜାଣିପାରିବେ ଯେ ପ୍ରୋବ୍ଲେମ୍ଟା କ'ଣ। ବର୍ତ୍ତମାନ ଆମକୁ ବାହାରିବାକୁ ପଡ଼ିବ, ବେଶୀ କିଛି କଥା ମୁଁ ହେଇପାରିବିନି। 11ଟା ହେଇଗଲାଣି ଯେହେତୁ, ଚାଲ ଆଉ କଥା ହେବାନି, ବେଶୀ ବାହାରିଯିବା। ଚାଲି ଚାଲ ଉଠ ଧୀରେ ଧୀରେ। ବାହାରେ ଖରା, ବାପରେ ପୁରା ଅଲଗା ପ୍ରକାର ଖରା ହେଇଛି, କିନ୍ତୁ ଆମେ କାର୍ ନେଇକି ଯିବାନି, ଆମେ ଏଇ ବାଇକ୍ଟା ନେଇକି ଯିବା। ଇଏ ରହିଲା ଚାବି, ଏକ୍ଚୁଆଲି କାର୍ ନେଇକି ଏଇଥିପାଇଁ ଯିବାନି କାହିଁକି ନା ଆମକୁ କାର୍ ନେଇକି ଗଲେ ଏଇନା ନେଇକି ପାର୍କିଂ ରଖିବାକୁ ପଡ଼ିବ, ସେଠୁ ଚାଲିକି ମେଡ଼ିକାଲ ଯିବାକୁ ପଡ଼ିବ, ତ ବହୁତ ଧନ୍ଦା। ବାଇକ୍ ହେଲେ ଆମେ ଆରାମସେ ମେଡ଼ିକାଲ ଭିତରକୁ ଯାଇପାରିବା, ଏପଟ ସେପଟ ହେଇପାରିବା, ତ ଆମକୁ ଟାଇମ୍ରେ ଯାଇ ପହଞ୍ଚିବାକୁ ପଡ଼ିବ। ଟାଇମ୍ରେ ନ ପହଞ୍ଚିଲେ ଏ ପ୍ରୋବ୍ଲେମ୍ର ସଲ୍ୟୁସନ୍ ମିଳିବନି କେବେ, ସେଥିପାଇଁ ଆମେ ବାଇକ୍ ନେଇଯିବା। ଆସନ୍ତୁ ଏ ମିରର୍ଟାକୁ, ଇଏ କ'ଣ ଦୁର୍ବଳ ପେଲି ହେଲା ଭଳିଆ ହେଉଛି। ଓ ଛାଡ଼, ଆସ ଆସ ୟୁଟ୍ୟୁବର ମାଇକ ବସ, ମମ୍ମଦ ଯାକ ବାହାରି ହେଉଛି ଏଇ ଟାଇମ୍ରେ। ଆସି ହେବନି, ଥାଉ ଛାଡ଼ିଦେ, ତାକୁ ଛାଡ଼ି ଛାଡ଼ିଦେ, ସେ ତଳକୁ ରହିବ କହୁଛୁ। ତୁମେ ବସିପାରିବ ତ ଗେଲି, ହେଇଛି ତ ଯିବା। ଓକେ ଚାଲ ଗେଲି, ବର୍ତ୍ତମାନ ଲୋଡ଼ିଂ ହେଇଗଲା, ଏ ସରି ବସିଗଲେ ଆସିକି, ଚାଲ ଏବେ ଯାତ୍ରା ଆଗକୁ କଣ୍ଟିନ୍ୟୁ କରିବା ହେଲା। ତ ଫ୍ରେଣ୍ଡ ବର୍ତ୍ତମାନ ବାହାରିଲେ ଆମେ ଏଇଠି ଘର ପାଖରୁ, ଏଇଠୁ ଆମକୁ ବର୍ତ୍ତମାନ ପୁରା 15-16 କିଲୋମିଟର ଯିବାକୁ ପଡ଼ିବ ପୁରୀ ମାର୍କେଟ ଯାଏ। ଚାଲ ମୁଁ ଆଉ ରାସ୍ତାରେ ଆପଣଙ୍କୁ କିଛି ବି କଥା ହେଉନି କି କିଛି ବି ଦେଖାଉନି, ସିଧା ଚାଲ ମୁଁ ଯାଇକି ମେଡ଼ିକାଲ ପାଖରେ ପହଞ୍ଚେ, ଯାଇକି ସେଇଠି ଦେଖୁଛୁ, ଠିକ୍ ଅଛି। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ କହିବାକୁ ଯାଉଛି, ବର୍ତ୍ତମାନ ଯେହେତୁ ବହୁତ ଜୋରରେ ଖରା ହେଉଛି ଆଉ ବହୁତ ଜୋରରେ ଗରମ ହେଉଛୁ, ଏ ଟାଇମ୍ରେ ସମସ୍ତଙ୍କୁ ଗୋଟେ ହି ପ୍ରୋବ୍ଲେମ୍ ହେଉଛି, ସେଇଟା କ'ଣ ଜାଣିଛନ୍ତି? ମୁଁ ହୁଏ କି ଆପଣ ହୁଅନ୍ତୁ କି ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ସମସ୍ତଙ୍କୁ ଏବେ ସ୍କିନ୍ ପ୍ରୋବ୍ଲେମ୍ ହେଉଛୁ, କାହିଁକିନା ଖରା ଯେହେତୁ ମୁହଁରେ ପ୍ରବଳ ପଡ଼ୁଥିବ, କାହିଁକିନା ଆମକୁ ତ ବାହାରକୁ ତ ଯିବାକୁ ପଡ଼ିବ, ଖରା ପଡ଼ିବା ଦ୍ୱାରା ମୁହଁରେ ଅଏଲିଂ ସ୍କିନ୍ ହେଇଯାଉଥିବ, ଆପଣଙ୍କର ଡାର୍କ ସର୍କଲ୍ ହେଇଯାଉଥିବ, ସନ୍ବର୍ନ ହେଇଯାଉଥିବ, ଡାର୍କ ସ୍ପଟ୍ ହେଇଯାଉଥିବ, ନିହାତି ଆପଣଙ୍କ ସହିତ ବି ଏଇ ପ୍ରୋବ୍ଲେମ୍ ହେଉଥିବ, କାହିଁକିନା ମୋ ସହିତ ବି ସେଇ ପ୍ରୋବ୍ଲେମ୍ ହେଉଥିଲା, ଗେଲିଙ୍କ ସହିତ ବି ସେଇ ପ୍ରୋବ୍ଲେମ୍ ହେଉଥିଲା, ତ ଆମେ ସେତେବେଳେ ଏ ପ୍ରୋବ୍ଲେମ୍ରୁ ବାହାରିବା ପାଇଁ ଆମେ ସେତେବେଳେ ଉପାୟ ଖୋଜିଥିଲୁ। ଆପଣ ବି ନିହାତି ଉପାୟ ଖୋଜୁଥିବେ, ଆପଣ ଅଧିକରୁ ଅଧିକ କ'ଣ କରୁଥିବେ ନା କୌଣସି ଦୋକାନକୁ ଯାଇ କୌଣସି କ୍ରିମ୍ ଆଣିକି ୟୁଜ୍ କରିଦେଇଥିବେ, ନହେଲେ କ'ଣ ଫେସ୍ ୱାଶ୍ ଆଣିକି ୟୁଜ୍ କରିଥିବେ, କିନ୍ତୁ ମନେ ରଖିଥାନ୍ତୁ ସେସବୁ ଜିନିଷ କେବେ ବି ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ନୁହଁ। ସେସବୁ ଜିନିଷକୁ ଲଗାଇବା ଦ୍ୱାରା ଓଲ୍ଟା ଆହୁରି ଆପଣ ସ୍କିନ୍ର ସାଇଡ୍ ଇଫେକ୍ଟ କିଛି ବାହାରିପାରେ, କାହିଁକିନା ସେସବୁ ଗୋଟେ ପ୍ରକାର କେମିକାଲ ଯେଉଁଟାକି ଆମେ ଡକ୍ଟରଙ୍କୁ ନ ଦେଖେଇକି ଡାଇରେକ୍ଟ ଆଣିକି ୟୁଜ୍ କରୁଛୁ, ସେ ଜିନିଷ ସେତେଟା ଠିକ୍ ନୁହଁ। ତ ଆମେ ସେତେବେଳେ କ'ଣ କରୁଥିଲୁ, ଆମେ ଡାଇରେକ୍ଟ ଡକ୍ଟର ପାଖକୁ ନ ଯାଇକି ଆମେ ସେତେବେଳେ କିଓର ସ୍କିନ୍ରୁ ଟ୍ରିଟମେଣ୍ଟ ନେଇଥିଲୁ। ଇଏ ଦେଖନ୍ତୁ, ଇଏ ରହିଲା କିଓର ସ୍କିନ୍, କିଓର ସ୍କିନ୍ରୁ ଆମେ ଟ୍ରିଟମେଣ୍ଟ ନେଇଥିଲୁ। କିଓର ସ୍କିନ୍ ଗୋଟେ ହେଉଛି ଆପ୍ଲିକେସନ, ସେ ଆପ୍ଲିକେସନ ଥ୍ରୁ ଆପଣ ଡାଇରେକ୍ଟଲି ଡକ୍ଟରଙ୍କ ସହିତ କଥା ହେଇପାରିବେ ପୁରାପୁରି ଫ୍ରିରେ। ଡକ୍ଟର ଆପଣଙ୍କ ସହିତ କଥା ହେବେ, ଆପଣଙ୍କ ପ୍ରୋବ୍ଲେମ୍ ବିଷୟରେ ବୁଝିବେ, ଆପଣଙ୍କର କ'ଣ ହେଇଛି ସ୍କିନ୍ରେ ସବୁକିଛି, ଆପଣଙ୍କୁ ଗୋଟେ ଫଟୋ ନେବେ, ଫଟୋ ନେଇକି ଆପଣ କେଉଁ ଜାଗାରେ କ'ଣ ପ୍ରୋବ୍ଲେମ୍ ଅଛି ସବୁ ଡିସ୍କସନ୍ କରିବେ। ଡିସ୍କସନ୍ କଲା ପରେ ସିଏ ଆପଣ ଗୋଟେ କିଟ୍ ପ୍ରୋଭାଇଡ୍ କରିବେ, ଏଇଟା ରହିଲା ସେ କିଟ୍। ୟା ଭିତରେ କ'ଣ କ'ଣ ଅଛି ଗେଲି ଟିକେ କାଢ଼ିକି ଦେଖେଇଦିଅ। ୟା ଭିତରେ ଦେଖନ୍ତୁ ଏଇ କିଟ୍ ଭିତରେ ଅଛି, ଦେଖନ୍ତୁ ଇଏ ରହିଲା ଗୋଟେ ଫେସ୍ ୱାଶ୍, ଇଏ ଦେଖନ୍ତୁ ଗୋଟେ ସନ୍ସ୍କ୍ରିନ୍ ରହିଛି, ୟା ଭିତରେ ବି ଆହୁରି 2ଟା ସେମିତି କ୍ରିମ୍ ରହିଛି। ଏସବୁକୁ ଆପଣ କେମିତି କ'ଣ ୟୁଜ୍ କରିବେ ଡକ୍ଟର ଆପଣଙ୍କୁ ପୁରାପୁରି ଗାଇଡ୍ କରିଦେବେ, ତା ସାଙ୍ଗରେ କିଓର ସ୍କିନ୍ ତରଫରୁ ଗୋଟେ ବେଷ୍ଟ ଅପ୍ସନ୍ ଅଛି, କ'ଣ ଜାଣିଛନ୍ତି? ଏଇ କିଟ୍କୁ ୟୁଜ୍ କରିବାର 15-20 ଦିନ ଭିତରେ କିଓର ସ୍କିନ୍ ତରଫରୁ ଆପଣଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିବେ, କଣ୍ଟାକ୍ଟ କରିକି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା ସେ ପ୍ରୋବ୍ଲେମ୍ଟା କେତେ ପରସେଣ୍ଟ ଠିକ୍ ହେଲା କି ନାହିଁ ସେସବୁ ବିଷୟରେ ପଚାରିକି ବୁଝିବେ। ଯଦି ଠିକ୍ ହେଇନି କି କିଛି ଆପଣଙ୍କୁ କିଛି ଅଲଗା କିଛି ପ୍ରୋବ୍ଲେମ୍ ହେଉଛି, ସବୁ କିଛିର ସଲ୍ୟୁସନ୍ ଆପଣଙ୍କୁ ସେମାନେ ଗାଇଡ୍ କରିବେ, ପୁରାପୁରି ଆପଣଙ୍କୁ ଜଣାଇବେ, ତ ସେଇଟା ବି ବହୁତ ଭଲ ଜିନିଷଟା ଅଛି। ତା ଆପଣ ପୁରାପୁରି ଫ୍ରିରେ, କିଛି ପଇସା ପଇସା ପଡ଼ିବନି, ସେସବୁ ପୁରାପୁରି ଫ୍ରିରେ। ନେକ୍ସଟ ଆଉ ଗୋଟେ କଥା ହେଉଛୁ, ଏଇ ଯେଉଁ କିଟ୍ଟା ରହିଛି ଆର ରେଟ୍ ଅଛି 1499। ଯଦି ଆପଣଙ୍କର ବି ସେମିତି କିଛି ପ୍ରୋବ୍ଲେମ୍ ଅଛି ସ୍କିନ୍ରେ ହଉ କି ହେୟାର୍ରେ ହଉ, ତ ଆପଣ ଡାଇରେକ୍ଟଲି ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଇଛି କିଓର ସ୍କିନ୍ ଆପ୍ଲିକେସନ୍ର ଲିଙ୍କ, ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିକି ସେଥିରେ ଆମ ଡକ୍ଟରଙ୍କ ସହିତ କଥା ହେଇକି ଆପଣ ସଲ୍ୟୁସନ୍ ବୁଝିଲା ପରେ ଯେତେବେଳେ ଆପଣଙ୍କୁ କିଟ୍ଟା ପ୍ରୋଭାଇଡ଼ କରିବେ, ସେ କିଟ୍ର ରେଟ୍ ଯେତିକି ବି ଥିବ, ଆପଣ ସେଇଠି ଗେଲିଙ୍କର ଗୋଟେ କୁପନ୍ କୋଡ଼୍ ଅଛି OMITA150, ସେଇଟାକୁ ଆପ୍ଲାଏ କରିଦେବେ, ଇନ୍ଷ୍ଟାଣ୍ଟ 150 ଟଙ୍କାରେ ଆପଣଙ୍କୁ ଡିସ୍କାଉଣ୍ଟ ମିଳିଯିବ, ତାପରେ ଆପଣ ଅର୍ଡ଼ର କରିକି ଆଣିକି ୟୁଜ୍ କରିପାରିବେ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି 100% କ୍ଲିୟର ହେଇଯିବ, କାହିଁକିନା ଆମର କ୍ଲିୟର ହେଇସାରିଛି ଅଲରେଡ଼ି। ଓକେ ତ ଫ୍ରେଣ୍ଡ ବର୍ତ୍ତମାନ ଆସିକି ଆମେ ମେଡ଼ିକାଲ ଭିତରେ ପହଞ୍ଚିଛୁ, ଗାଡ଼ିଟା ସେପଟେ ପାର୍କିଂରେ ରଖିଦେଇ ପଳେଇ ଆସୁଛୁ। ଇଏ ରହିଲା ଯେଉଁ ଡେଲିଭରି ୱାର୍ଡ, ଆମେ ବର୍ତ୍ତମାନ ସେଇ ଭିତରକୁ ସିଧା ଯାଉଛୁ, ଏଇଟା ରହିଲା ତା ଗେଟ୍। ଗେଲି ବର୍ତ୍ତମାନ ଆଗରେ ଆଗରେ ସିଧା ପୁରା ବ୍ୟସ୍ତ ବ୍ୟସ୍ତରେ, ତା ଭିତରେ କିଛି କାମ ନାହିଁ, ଆମର ଅଛି କାମ ଆଗରେ। ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ କେଉଁଠି କ'ଣ କାମ ଅଛି ଆମର, ହେଲା। ହସ ପରେ ଧରି ପଡ଼ୁଛୁ ନା, କୁଆଡ଼େ ହସିବା ପାଇଁ ମନା କରୁଛୁ, ଦେଖାଉଛି ଆହାର କେନ୍ଦ୍ର ଆକ୍ଚୁଆଲି। ଆପଣ ଏବେ ଜାଣିପାରୁଥିବେ ଯେ ଆମେ କେଉଁ ଜାଗାକୁ କାହିଁକି ଆସିଛୁ। ଆକ୍ଚୁଆଲି ଘଟଣା ହେଉଛି କ'ଣ, ଗେଲି ତାଙ୍କର କେତେ ଦିନରୁ ଆଶା କରୁଛନ୍ତି ଯେ 5 ଟଙ୍କିଆ ଯେଉଁ ମିଲ୍ ଅଛି ସେଇଟା ଖାଇବେ ବୋଲି, କିନ୍ତୁ ଆସିପାରୁନଥିଲା, ଆମର ଟାଇମ୍ ହେଇପାରୁନଥିଲା, କେତେବେଳେ କ'ଣ ଟାଇମ୍ ହେଇପାରୁନଥିଲା, କେତେବେଳେ କ'ଣ ଆମେ ଅସୁବିଧା ପାଇଁ ରହିଛୁ। ଆଜି ଫାଇନାଲି ଗେଲି ବାହାରିକି ଆସିଲେ, କହିଲେ ନାଇଁ ଆଜି ଯାଇକି ଖାଇବେ, ସେଥିପାଇଁ ଆମେ ବର୍ତ୍ତମାନ ଆସୁଛୁ, ଆସିକି ଦେଖିବା 5 ଟଙ୍କିଆ ଯେଉଁ ଆହାର ରହିଛି ସେଟା କେମିତି କ'ଣ ରହିଛି, ସବୁ କିଛି ଖାଇକି ଆପଣଙ୍କୁ
कहबे ठीक अछि गेली जाई के ऑलरेडी एडे लाइन दे सरलेनी खाइबे केमिति कोन अछि भलो अछि त एठी वर्तमान सिस्टम अछि देखो त एडे छिड़ा है कि आराम से खाइ हबो आ एठी बसी के भी खाइया पे नगर सिस्टम रही छि धुआ धुई पे आरे बटे रही छि पानी पाइबे एठी बढ़िया सिस्टम रही छि तापर से पड़ त काउंटर अछि जोटा के लाइन छिड़ा है कि जेने खाइबा नबो पड़ी पांच टिक बिल रही छि हम दीटा मिल दबो देखे केमिति कोन रही छि आ तो देखिया ठीक अछि आसला दिबे एकटा मत दे दे चलो ओके तो फ्रेंड बर्तमान आम आसीगला डालमा भात जोटा कि देखी दिंतु ये रहा डालमा भात सागर अच्छी खटा ओके ये तो बहुत जन खाऊ केमी कौन अच्छी ठीक ठाक अच्छी तो ओके चल गेली कर इच्छा पूरण हो कहीं बहुत दिन हम खाइबे खाए बोली बहुत दिन कहले मुझे न खाइबे मो पिला है तार लाड़ गड़ी मुझे फाइनली चलो तक आशा पूरण कर दो से तुम्हें यहाँ खाओ है खाई कह कमी कौन रही हाँ तुम्हें यहाँ स्टार्ट कल बहुत बढ़िया कि देखा हो सफा सुतरे रही से सब बेस्ट लगे मत है भले अच्छे खटा खटाटा खटा अच्छे नहीं कह क्योंकि जबरदस्त यहाँ एक्चुअली 10 टकर दीटा देखे ना हाँ दीटा मिल अच्छी आम दीटा मिल गोटे जगह नहीं दीचु ठीक अच्छे चल मुँह भी खाया स्टार्ट दे कमी जबरदस्त अच्छे कि नहीं एक्चुअली मुझे आगर के खाई नी प्रथम थर खाइली आहार गंध प्रथम थर सत बहुत बढ़िया खाइबे अच्छे कि आगर आम कत थर मेडिकल भी आसो खाइबू बोले आम एक्चुअली मेडिकल कम सरला बेलू एपट टाइमिंग जो अच्छे टाइमिंग शेष होते खाइबे है आज फाइनाल घर डायरेक्टली आस खाई देखिए कमी कौन रही है इच्छा आज पूरण है आउ लाड़ गुड़िया सीन नहीं तो ओके बहुत लोग खाऊँ विश्वास करते बहुत लोग खाऊँ पूरा जाम आप देखिए बहुत लोग खियापिया सरगला ओके तो फ्रेंड फाइनाली आहार केन्द्र में पांच टिका मिल खाइक बाहर गेलिंग जो आशा थी यहाँ पूरा होगा आप डरी जाइए मैं वीडियो देखिए जे कौन है मेडिकल केस कौन गले आप तो जानते मुझे कोचा अच्छे से कोचा स्टाइल कही आप तो डरबे ही निहती है तो जहाँ भी हो आसिक जो इच्छा था पूरा होगा बाकी गोटे टेनसन गला सीरीयसली केते थर मत कही सारे मुंड खराब कर सारे मुझे खाई था मोर बर्बाद होगा ये है मुझे चलो आज जाए खाई आस सरला कि सीरीयसली गोटे सत कथा कहे ना बहुत भल लगे है खाइबा सीरीयसली पूरा बेस्ट अच्छी हाँ कि नहीं खाइबा भले ना खाइब हाँ सफा सुतरा भी अच्छी गोटे पांच टकर जो मिल ना आप भाविक देखो आज के टाइम पांच टकर मिल बहुत बहुत भल कम कर कहीं सब लोग एत अधिक पैसा न थाए जाते केस आस मेडिकल मेडिकल को आसे गरीब दुखी आस समस्ते तो 50 टंका 100 टंका लेखा मिल जाइए बाहर किण खाला समस्त ठीक हो पारे ना तो पांच टंका मिल सीरीयसली बेस्ट अच्छी खाली तुम्हें नुहे आम भाई लोक भी बेस्ट है सीरीयसली बहुत भल लगेगा प्रथम थर खाइली कि सत कथा कहूँ बहुत भल लगेगा है ना कहते आप गोटे थर ट्राई करेंगे आउ के जो पांच टाइम मिल के खाई कमेंट करके निहे ओके बाहर को गला गली तुम आउ गए कौन काम था कहूल विशाल मार्ट जी है गले पैसा पंचाइल से देखिए अब बिरयान चाउमिन दौन देने खाई है तुम तो विशाल मार्ट गले कौन आड़ साड़ जिन हिसाब पूरा बराबर करदे जेपटे हिसाब बराबर हवा दरकार है ओके ठीक अच्छे चलते गरम भी प्रबल लगे सी तक किणाकि करदे मुझे थंडा हो विशाल मार्ट भितर जाइए ठीक अच्छे बस पूरा कड़ा पूरा चिन्ही पारे बस बस कार ट्रांसले कौन असुविधा है बुझीपारे तो कार नहीं आम एटी आसी पार ना कार रही था पार्किंग आम ये बैक चलिक आसी था हईरा नहीं था प्रबल से बैक आसते है ओके चलो जी यहीपटे बर्तमान आम बाहर कि गरम लगुला भितर को बर्तन पड़े आस मैंने विशाल मार्ट भितर को आसू आसू गली बछा बछे स्टार्ट कर सारे ना ये देख कुर्ती बछा होमती कौन लगुच देखते ये इटाली कहते आड़े सड़े गला बेलू असुविधा हो ड्रेस पिंधे शाढ़ी पिंधे से कुर्ती आस पिंधिके ये जाए भल लगे इन भल लगे आ गए ये कलर टा गोटे आसते यहाँ गोटे ये देखे देख ये भल लगे बास दीटा फसला
ଏଇ ଜାଗାରେ ଗୋଟେ ଅଫର୍ ବାଲା ଜିନିଷ ଅଛି ଯେଉଁଟାକି ମୁଁ ଯେବେଠୁ ବିଶାଲ ମେଟ୍ ଆସିଛି ସେବେଠୁ ଦେଖୁଛୁ, ତାର ଅଫର୍ ସେମ୍ ଭାବରେ ରହିଛି ହେଲା। ଦେଖନ୍ତୁ ଇଏ ରହିଲା ଗୋଟେ ଚାହା ଯେଉଁଟାକି ଗୋଟେ କିଲୋ ଓଜନ ବାଲା 460 ଟଙ୍କା ଅଛି, ତା ସାଙ୍ଗରେ 7 kg ଚିନି ଫ୍ରି ଅଛି ହେଲା, ଯେଉଁଟାକି ଆଗରୁ ମୁଁ ଦେଖିଛି ଏଇଠି ଅଛି। ଆଗରୁ ଗୋଟେ ଥର ନେଇଥିଲେ ବି ଗେଲିଙ୍କ ଘରେ, ଗୋଟେ ଥର ମୁଁ ଆଈଙ୍କ ପାଇଁ ବି ବାଲେଶ୍ୱରରୁ ଆଣିକି ଦେଇଥିଲି ବାଲେଶ୍ୱର ଯେଉଁ ବିଶାଲ ମେଟ୍ ସେଠୁ, ଏବେ ବି ସେ ଅଫର୍ କଣ୍ଟିନ୍ୟୁ ରହିଛି ହେଲା। କେଉଁଠି କ'ଣ ନେବେ ମାନେ ମୁଣ୍ଡ ଖରାପ ହେଇସାରିଲାଣି, ସବୁଆଡ଼େ ଅଣ୍ଟାଳି ଚାଲିଛନ୍ତି। ମୁଁ କେତେବେଳେ କ୍ୟାମେରା ପକେଇ ରଖିଛି ତୁମ ଉପରେ ହେଲା, ସେଇଟା ଗୋଟେ ନେଇଥିଲି ପରା ଆମର ଗାଡ଼ି ୱାଶ କରିବା ପାଇଁ ନିଆହେଇଛି। ଏଇ ଲାଇନ୍ଟା ଦେଖିବ ଖାଲି ପାଟିରେ ପାଣି ଆସିଯିବ, ଦେଖିଲ କେମିତି କ'ଣ ଦେଖାହଉଛି। ଆଚ୍ଛା ନେବ ନା ନେବାର ନାହିଁ ତାହେଲେ, ଓକେ ଠିକ୍ ଅଛି। ପୁରା ଘଣ୍ଟାଟେ ହେଇଗଲାଣି ହେଲା, ପୁରା ଘଣ୍ଟାଟେ ହେଇଗଲାଣି ସାବୁନରେ ଅଟିଛନ୍ତି, 50 ସାବୁନ ବଛା ସରିଲାଣି ଏଠି। ତୁମେ ଗୋଟେ କାମ କର, ଗୋଟେ ସାବୁନ ନେଇଯାଏ, ବାଥରୁମ୍ ଅଛି ଗାଧିକି ଆସ, ଦେଖି ତାପରେ ଦେଖିବା। ଏଇ ଗୋଟେ କ'ଣ ନୂଆ କମ୍ପାନୀ ସାବୁନ ବାହାର କରୁଥିଲେ କି କ'ଣ କ'ଣ ସେଇଟା ଦେଖିଲେ ରେ, ଚାମାଇ ନା କ'ଣ କାମାଇ। ହଁ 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 ଠିକ୍ ଅଛି, ହଁ ବାଛ ଡାଲମା ଭାତର ଯେଉଁ ଏନର୍ଜିଟା ଅଛି ଏଇନା ବାଛି ଚାଲ ହେଲା। ଯେଉଁଠି ଯାହା ହଉଛି ହେଇଯାଉ, ମୁଁ କିନ୍ତୁ ଗୋଟେ ଟାର୍ଗେଟ୍ ଅଛି, କିଛି ନା କିଛି ଗୋଟେ ଚୋରି କରିକି ନେଇଯିବି ହେଲା, କିଛି ନା କିଛି। ଦେଖନ୍ତୁ ମୁଁ ଯଦି ଦେଖିଥିଲେ ସେ କୁଚା ଭାଇ ହେଇଥିବେ ଆପଣଙ୍କର, କିଛି ନା କିଛି ଗୋଟେ ଚୋରି କରିକି ମୁଁ ନେଇଥିବି, ଆପଣ ଦେଖିବେ ଟେନସନ୍ ନିଅନ୍ତୁ, ଆଗକୁ ଅପେକ୍ଷା କରନ୍ତୁ। ଫାଇନାଲି ଦୀର୍ଘ ଘଣ୍ଟାଟେ କାଳ ବଛାବୁଛି ପରେ ଯେଉଁ ସାବୁନଟା ଫାଇନାଲ ହେଲା, ଏଇଟା 4 କେତେ ଅଛି କି 89 4 ଓକେ, ସବୁଠୁ ଶସ୍ତା ବାଛିଛନ୍ତି, କାଲକୁଲେଟର ମାର୍କୁଲେଟର ନେଇକି ପୁରା ହିସାବ କିତାବ କରିକି ନେଇଛନ୍ତି ହେଲା, ଓକେ ଠିକ୍ ଅଛି ହେଲା। ଓକେ ଓକେ ଠିକ୍ ଅଛି, ହଁ ହଁ ଠିକ୍ ଅଛି, ତୁମେ ନେଇଯିବ ଠିକ୍ ହେଇଥିବ। ହଁ ଆଉ କ'ଣ ନେଉଛୁ ଆଗକୁ ଦେଖ, ଏଇଠୁ ଯେଉଁ ଷ୍ଟଲ୍ଟା ଅଛି ଏଇପଟେ ଷ୍ଟଲ୍ଟା, ଏଇଟା କହିବା ପାଇଁ ଗଲେ ମୋ ପାଇଁ ଷ୍ଟଲ୍ ହେଲା, କାହିଁକି କହିଲେ ଏପଟେ ସବୁ 99 ପ୍ରାଇସ୍ ବାଲା ଅଛି, 129 ଅଛି, ମୁଁ ୟା ଭିତରୁ ବହୁତ ସାରା ଗଞ୍ଜି ନେଇକି ୟୁଜ୍ କରୁଛି, ଆଉ ମୋତେ ପସନ୍ଦ ଏଇସବୁ ଗଞ୍ଜି ଗୁଡ଼ା ବୁଝିଲା କି, ଡେଲି ୟୁଜ୍ କରୁଛି ମୁଁ ୟାକୁ ନେଇକି। ଏଇଭଳିଆ ଗୋଟେ କଲର୍ ଅଛି ଦେଖୁଥିବ, ମୁଁ ପିନ୍ଧୁଛି, ଆଉ ବ୍ଲାକ୍ ତ ଅଛି। ଆଉ ଏଇ ଜାଗାରୁ ସେ ଆର ପଟକୁ ଯେଉଁ ଷ୍ଟଲ୍ ସବୁ ରହିଛି ସେପଟୁ ମୋତେ ବ୍ୟାନ୍ କରାହେଇଛି, କହିଛନ୍ତି ସେପଟୁ ତୁ ଆସିବୁନି ଟୋଟାଲି, ତ ଅକାତ ବାହାରେ ସେଟା ପ୍ରାଇସ୍ ସବୁ ବହୁତ ଅଧିକ, ମୁଁ ଟୋଟାଲ ସେ ଏରିଆକୁ ବି ଯାଇନି କେବେ, ବିଶ୍ୱାସ କରନ୍ତୁ ମଜା କରି କୁହନ୍ତୁ, ପୁରା ସତ କଥା କହୁଛୁ ହେଲା। ଚାଲ ଦେଖିବା ଗେଲି ଆହୁରି ଯାଇକି କେଉଁଠି କ'ଣ ନେଇ ପକେଇଲେଣି ବୋଧେ, ଓ ଏଇଠି ତୁମେ ଅଛ, ମୁଁ ସିଆଡ଼େ ଗଲୁଛି, କ'ଣ ଦେଖୁଛ ହଁ ହଁ ଠିକ୍ ଅଛି, ଓକେ ଠିକ୍ ଅଛି, ଦେଖି ଚାଲ ଦେଖି ଚାଲ। ଦୁନିଆ ପ୍ରକାର ଜିନିଷ କିଣାକିଣି କରିକି ବର୍ତ୍ତମାନ ସିଧା ଟ୍ରାଏଲ୍ ରୁମ୍ ଭିତରକୁ ଏଣ୍ଟ୍ରି କରୁଛୁ, ଓକେ ଏଇଟା ଏଇଠି ରହିଲା, ମୁଁ ଆଣିଛି ଦେଖନ୍ତୁ ଏଇଥିରୁ ଗଞ୍ଜି ଆଣିଛି ହେଲା, ଏ ଦୁଇଟା ଗୋଟେ ଗେଲି ଗୋଟେ ବାସିଛନ୍ତି ସେଇଟା, ସାମ୍ନାରେ ଗୋଟେ ଦେଖେଇଦିଅ, ଦେଖ ଏଇଭଳିଆ ଲେଖା ଅଛି, ତ ଦୁଇଟାକୁ ବର୍ତ୍ତମାନ ଟ୍ରାଏଲ୍ କରିବା, ଦେଖିବା କେଉଁଟା କ'ଣ ମୋତେ ହେଉଛୁ, ଠିକ୍ ଅଛି ଯେଉଁଟା ହେବ ସେଇଟା ଗୋଟେ ନେଇଯିବା, ବେଶୀ ରେଟ୍ ନାହିଁ, ଗୋଟେ 129 ଏଇଟା ଅଛି, ସେଇଟା 99 ଅଛି ହେଲା, ଓକେ ଚାଲ ଇଏ ରହିଲା ଟ୍ରାଏଲ୍ ରୁମ୍ ଭିତରୁ ଟିକେ ପଶିକି ଟିକେ ଚେଞ୍ଜ କରିଦେଲି, ୟା ଭିତରେ ତ ବସ୍ତ୍ରରୁ ନେଇକି ପଡ଼ିଛି ପୁରା ଦେଖନ୍ତୁ। କେମିତି କ'ଣ ଲାଗୁଛି, ଭଲ ଅଛି ନା, ଆରେ ସତରେ ଭଲ ଲାଗୁଛି ତ, ଏଇଟା ଭଲ ଲାଗୁଛି ନେଇନ ଭାଇନା, ନାଇଁ ମୋତେ ସିରିୟସଲି ଭଲ ଲାଗୁଛି ହେଲା, ମୋତେ ଆକ୍ଚୁଆଲି ଏମିତିକା ପ୍ଲେନ୍ କିଛି ଲେଖାଲେଖି ନଥିବ, ପୁରା ପ୍ଲେନ୍ ଥିବ ପସନ୍ଦ ହେଲା, ସତରେ ଭଲ ଲାଗୁଛି, ହଁ ଏଇଠି ଗୋଟେ ଦେଇଥିଲି ଆଗରୁ, ଏଇଟା ବଢ଼ିଆ ହେଇଛି ହେଲା, ଓକେ ଚାଲ ଗୋଟେ ଗଞ୍ଜି ହେଇଗଲା ଆମର, ଆଉ ଗୋଟେ ବ୍ଲାକ୍ କଲର୍ ଅଛି ସେଇଟା ଟିକେ ଚେକ୍ କରିଦେ ହେଲା, ଏଇଟା ତ ନବା ଫାଇନାଲ ହେଇଗଲା, ଗୋଟେ ବ୍ଲାକ୍ କଲର୍ ଅଛି ହେଲା, ଦୁଇଟା ନେଇନବା ଆଉ ଠିକ୍ ଅଛି, ଦେଖାଣ ଚାଲ ହଁ, ନାଇଁ ସେଥିରେ ଏଇଟା ଗୋଟେ ଲାଗୁଛି, କେମିତି କ'ଣ ଲାଗୁଛି ଆପଣ କମେଣ୍ଟ କରିକି କହିଦେବେ, ନାଇଁ ଭଲ ଲାଗୁଛି ତ କି ଏଇଟା, ଏଇଟା ଭଲ ଲାଗୁଛି, କ'ଣ କରିବା ଏଖଣ ଦୁଇଟା ନେବାକୁ ପଡ଼ିବ, ନେଇଯିବା ଦୁଇଟା, ଗେଲିଙ୍କର ଦୁଇଟା କୁର୍ତ୍ତି ନିଆହେଇଛି, ମୋର ଦୁଇଟା ଗଞ୍ଜି ହେଇଗଲା ଆଉ, ଚାଲ କେମିତି କ'ଣ ହେଇଛି ଆପଣ ଟିକେ କମେଣ୍ଟ କରିକି କହିଦେବେ, ଆଗକୁ ଏଇଗୁଡ଼ା ସବୁ ପିନ୍ଧିକି ବ୍ଲଗ୍ ଫ୍ଲଗ୍ ସୁଟ୍ ହେବ ଆଗକୁ ଆଉ, ଠିକ୍ ଅଛି
ଚାଲ ଆମର ତ ଗଞ୍ଜେ ହେଇଗଲା ଆଉ କ'ଣ ଆଗକୁ ନିଆ ହେଉଛି ଚାଲ ଦେଖିବା ତାପରେ ବିଲ୍ ଫିଲ୍ କରିପାରିବା ମୋତେ ଏକଚୁଆଲି ସତ କଥା ହେଉଛି ଗୋଟେ ଯିବା ପାଇଁ ଏବେ ଇଚ୍ଛା ହେଉନି କାହିଁକି ନା ଭିତରେ ଥଣ୍ଡା ଅଛି ବାହାରକୁ ବାହାରି ହେବନି ପୁରା ନିଆଁ ଟାଇପ୍ର ଗରମ ହେଲା ଯେତେ ଟିକେ ଗରମଟା କମିଲା ପର୍ଯ୍ୟନ୍ତ ବାହାରେ ଏଇଠି ଭିତରେ ରହିଛି ଆଉ ହଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେମିତିକି ମୁଁ ଆପଣଙ୍କୁ କହିଛି ଗୋଟେ କ'ଣ ଗୋଟେ ଚୋରି କରିକି ନେଇକି ଯିବି ସେଇଟା ଦେବି ଟେନସନ୍ ଦେବି ଆଗକୁ ଦେଖିବି ଟେନସନ୍ ନିଅନ୍ତୁ କ'ଣ ନେଉଛି ସେଇଟା ଦେଖନ୍ତୁ ଖାଲି କୁଚା କାମଟା କରିବାରେ କରିବି ବଢ଼ିଆ ହେଇଛି ଗ୍ଲାସ୍ଟା ଆରେ ଏତେ ୱେଟ୍ କ'ଣ କ'ଣ ଯେ ଏଇଟା କାଚ ନା ପ୍ଲାଷ୍ଟିକ ଏଇଟା ଠକ୍ ଠକ୍ ଆରେ ବା ଏ ତୁ କାଚୁଡ଼ା କେତେ ଓଜନ କମି ଜାଣିଛନ୍ତି ନା ପୁରା ପ୍ଲାଷ୍ଟିକ ଭଳିଆ ଲାଗୁଛି ବଢ଼ିଆ ହେଇଛି ନା କ'ଣ କହିଲେ କେତେ ରେଟ୍ ଦେଖିଲେ ଏଇଟା 399 ସେଇଟା ପୁଣି ଅଫର୍ ପ୍ରାଇସ୍ 520 ଟଙ୍କା ମୁଁ ବଟଲ୍ରେ ପାଣି କାହିଁକି ନ ପିଇଦେବି ଆପଣ ଭାବୁଛନ୍ତି ମୁଁ କାହିଁକି କାଦୁଛୁ ମୁଁ କାନ୍ଦିବି ତ ଆପଣ ଭାବନ୍ତୁ ଗୋଟେ ଗୋଟେ ବ୍ରସ୍ ମୋର 2-3 ଯାଉଛୁ ଦେଖନ୍ତୁ ଏତେ 4-5 ବ୍ରସ୍ ଆଣିବା କ'ଣ ଦରକାର କ'ଣ ଦରକାର ମୋତେ ରଖ ଭାଇ ରଖ ହେଲା ତୁମର ବି ଦାନ୍ତ ଅଛି ମୋର ବି ଦାନ୍ତ ଅଛି ମୁଁ ବି ଖାଉଛି ତୁମେ ଖାଉଛୁ ଏତେ ଗୁଡ଼ିଏ ବ୍ରସ୍ କ'ଣ ପାଇଁ ଛାଡ଼ କିଛି କହିବାର ନାହିଁ ହେଲା ଚାଲ ଆମର ବର୍ତ୍ତମାନ ଏଠି ମାର୍କେଟିଂ ସରିଲା ଆଉ ତ ଏଠି କିଛି ନେବାର ନାହିଁ ଏଠି ଖାଲି ବିଲ୍ କରିକି ବାହାରିବା ଠିକ୍ ଅଛି ରହିଗଲେ ଗାଡ଼େ ଆସରେ ଆସ ଆସ ଆଉ କିଛି ନେବାର ନାହିଁ ତ ଓକେ ଚାଲ ଓକେ ତ ଫ୍ରେଣ୍ଡ ବର୍ତ୍ତମାନ ବିଲ୍ ବିଲ୍ କରିକି ବାହାରକୁ ବାହାରିକି ଆସିଲୁ ବାପରେ ବାହାରେ ଆସିଲା ବେଳକୁ ଗରମ ପୁରା ଅଲଗା ପ୍ରକାର ଭିତରେ ଏସିରେ ଥିଲେ ଜଣାପଡ଼ୁନଥିଲା ବାହାରକୁ ଆସିଲା ବେଳକୁ ଜଣାପଡ଼ୁଛି ଯେ ବାହାରେ ପାଗଡ଼ା କେମିତି କ'ଣ ଅଛି କିନ୍ତୁ ଲାଗୁଛି ଏଇ ଜାଗାକୁ ଦେଖିକି ମେଘ ଉଠେଇଲା ଭଳିଆ ବର୍ଷା ଆସିବ ଭଳିଆ ବର୍ଷା ଟିକେ ହେଇଥିଲେ ମଜା ଆସିଥାନ୍ତା ହଁ ନହେଲେ ଆଉ ହଁ ଖୁଚୁରା କାମଟା ମୁଁ କରିଦେଇଛି ହେଲା ଯେଉଁ କହିଥିଲି ଆପଣଙ୍କୁ ଗୋଟେ କ'ଣ ତ ଗୋଟେ ନେଇକି ଆସିବି ହେଲା ନେଇକି ଆସିବି ଆଗକୁ ଦେଖିବ ଟେନସନ୍ ନିଅନ୍ତୁ ଏଠୁ ଆଗ ତାହେଲେ ପଳେଇଯିବା ନା କ'ଣ କହୁଛନ୍ତି ଆମ ଗାଡ଼ିଟା ସେଇଠି ଅଛି ଏଇଠି ଆମ ଗାଡ଼ିରେ କିଏ ଗୋଟେ ପାଣି ବୋଟଲ୍ ଅଛି ନା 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 ଏଇଟା ଆମ ଗାଡ଼ି ହେଲା ମିରର୍ ବଙ୍କା ହେଇ ଦେଖିକି ଜଣାପଡ଼ିଲା ଚାଲ ଦୁଇଟା ଗ୍ଲାମର ଅଛି ନା ମୁଁ ଜାଣିପାରିଲିନି ଏଇଠୁ ବାହାରିକି ଯିବା ବର୍ତ୍ତମାନ ଆଗକୁ ଗଲା ପରେ କେଉଁଠି ଗଲି ଲମ୍ବ ଫଳଟା ବଡ଼ଛକ ବଡ଼ଛକ ପାଖକୁ ତେଲ ସିଧା ଯିବା ସେଇଠି ଯାଇକି ଟିକେ ଫଳ ଫଳ କିଣାକିଣି କରିବାର ଅଛି ସେଇଠୁ ହେଇକି ତାପରେ ଦେଖିବା ଆଗକୁ କ'ଣ ଅଛି ହେଲା ନା କ'ଣ ଅଛି ତ ବର୍ତ୍ତମାନ ଆମେ ଚାଲିଛୁ ସିଧା ବଡ଼ଶଙ୍ଖ ଆଡ଼କୁ ଏଇଟା ତ ବଡ଼ଶଙ୍ଖ ଆଉ ଏପଟେ ଲାଇନ୍ରେ ସବୁ ଦେଖନ୍ତୁ ଫଳ ଦୋକାନ ପରିବା ଦୋକାନ ସବୁ ରହିଛି ଏଇ ଲାଇନ୍ରେ କେଉଁଠି ଗୋଟେ ଦେଖିକି ନେବା ଠିକ୍ ଅଛି ଏତିକି 20 ଚାଲ ଇଏ ପୁଦିନା ପତ୍ର ନେବାର ଥିଲା ଏଇଠି ପୁଦିନା ପତ୍ର ମିଳିଗଲା ପୁଦିନା ପତ୍ର ନେଲେ ଆଉ କ'ଣ ଗାଜର ନେବ ନା ଏଇପଟେ ଅଛି ଗାଜର ଏଇଠି ଦେଖିକି ନେଇନେବା ଠିକ୍ ଅଛି ଟାଇମ୍ ଆସିକି 3-4 ହେଲାଣି କିନ୍ତୁ ଗରମ ଟୋଟାଲି କମୁନି ହେଲା ମାନେ ପବନ ତ ହେଉଛି କିନ୍ତୁ ଭିତରେ ଭିତରେ ଗୁଳୁଗୁଳି ପୁରା ଗୁଳୁଗୁଳି ହେଇଯାଉଛି ହେଲା ଓକେ ଆଉ ଲେମ୍ବୁ ତ ନେବାର ନା ବାଡ଼ିରେ ହେଇଛି ପ୍ରବଳ ଓକେ ଅଧା କିଲୋ ଦେଇଛି ଏଇ ଲଙ୍କା ଗୁଡ଼ା ନେଇକି ବରା କରିକି ଖାଇଥିଲେ ବଢ଼ିଆ ଝାଡ଼ା ହୁଅନ୍ତା ନା ମଜା କିଣ ଦେଖିଲେ କେତେ ଲମ୍ବା ଲମ୍ବା ହେଇଛି କ'ଣ କହୁଛୁ ଲମ୍ବା ବିଶ୍ୱାସ କରନ୍ତୁ ମୁଁ ପରଦିନ ରାତିରେ ମୋତେ ପ୍ରବଳ ବାନ୍ତି ହେଇଛି ହେଲା ଖାଇବା କଣ୍ଟ୍ରୋଲ୍ କରି ରହିଛି ନହେଲେ ଏତେବେଳକୁ ମୁଁ କେତେ ଗୁଚୁଫୁଚୁ ଖାଇସାରନ୍ତିନି ହେଲା କିନ୍ତୁ ଏଇ ଲଙ୍କା ଗୁଡ଼ା ଦେଖି ଲୋଭ ଲାଗୁଛି ଏହାକୁ ନେଇକି ବଢ଼ିଆ ତାକୁ ବେସନ ଦେଇକି ଛାଣିଲେ ଉଫ୍ ଟେଷ୍ଟ ମାନେ ନେକ୍ସଟ ଲେଭଲ୍ କିନ୍ତୁ ତା ପରଦିନ ପାଇଖାନା ଭିତରେ ଠିପି ପୁରା ଖୋଲିଯିବ ଘରୁ ଟିକେ ଟାଇମ୍ ବାହାରକୁ ଯାଇଛି କି ନାହିଁ ଆସିଲା ବେଳକୁ ଦୁଆର ମୁହଁରେ ଦି ମୁଣ୍ଡିଆ କିଣା କାହିଁକି ଶ୍ୱଶୁର ସୋ ଫ୍ରେଣ୍ଡ ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛି ମାନେ ସବୁ କାମ ଶେଷ କରି ଆସିଲି ଟାଇମ୍ ଆସିକି 4:30 ହେଲାଣି ଏଇଠି ଆମର ଦେଖିପାରୁଛୁ କୁନ୍ଦୁରୁ ଗଲେ ତାଙ୍କର ଯେ ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ସେଇଟା ପୁରା କରିଦେଇଛି ଯେଉଁଟାକି 5 ବିଲ୍ ଖାଇଦିଅନ୍ତେ ହେଲା ତ ହେଇଗଲା ଆଉ ଏଇଥିରେ ବର୍ତ୍ତମାନ ଦେଖନ୍ତୁ ଗେଲିଙ୍କ ପାଇଁ ଯେଉଁ ଆସିଛି ସବୁ କୁର୍ତ୍ତି ହେରିକା ସବୁ ଏଥିରେ ଅଛି ଢାଳି ଦିଅନ୍ତୁ ସବୁ ଢାଳି ଦିଅ ଢାଳି ଦେଖ ଏତିକି ସବୁ ଜିନିଷ ଅଛି ଏଇଟା ହେଉଛି ଗୋଟେ କୁର୍ତ୍ତି ଏଇଟା ହେଉଛି ଗୋଟେ କୁର୍ତ୍ତି ଆଉ ଇଏ ତାଙ୍କର କ'ଣ ସବୁ ପ୍ୟାଣ୍ଟ ଫ୍ୟାଣ୍ଟ ଆଉ ଏଇ ଦୁଇଟା ମୋ ଗଞ୍ଜି ଜାଣିଛନ୍ତି ଆପଣ ଦେଖିଛନ୍ତି ଆଉ ଠିକ୍ ଅଛି ତାହେଲେ ସେଇଥିରେ ଗୋଟେ କୁର୍ତ୍ତି ଗଲି ପିନ୍ଧିଲ କେମିତି କ'ଣ ଅଛି ଏଇନା ଦେଖିବା ଏଇଟା ଏଇଟା ପିନ୍ଧ ଏଇଟା ବୋଲିଲୁ ତୁମେ ଡାଇରେକ୍ଟ ପିନ୍ଧିବନି ନୂଆ ପିନ୍ଧିବନି ନା କ'ଣ ହଁ ଚାଲ ତାହେଲେ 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 ମୋତେ ଗୋଟେ ଚାନ୍ସ ମିଳିଛି ପିନ୍ଧିବା ପାଇଁ ମୁଁ ସେ ଚାନ୍ସ କେମିତି ହରେଇବି ତାହେଲେ ମୁଁ ପିନ୍ଧିବି ଦେଖନ୍ତୁ ନା ନା ଫାଟିବନି ନା ମୁଁ ବେଶୀ ଗର୍ବ କରିବିନି ହେଲା ଗର୍ବ କରିବି ନା ନା ଛାତି ଫୁଲିବ ଫାଟିବ ଚାଲ ଚାଲ ମୁଁ ପିନ୍ଧିକି ଦେଖାଉଛି ଆଗ ଚାଲ ଫ୍ୟାନ୍ଟା ଚଲେଇଦେବା ଓହୋ ଥଣ୍ଡା ଏମିତି କରି ହାତ ତ ବାହାରକୁ ଆସ ସେଠି ଭାଉଜ ଦେଖିଦେବେ ଦେଖି ଦୁନିଆ ମଜା ଉଡେଇବେ
सफ्रेंड बर्तमान देखी पार्थे गेली बर्तमान से जो कुर्ती पिंधिक आसमी कौन लगुच देखी दिखुत तो ये जो एप्रेंटा अच्छे आर नुए गोटे चुड़ीदार तो यहाँ रहा जो कुर्ती हाँ कमी कौन है आपको कमेंट करके निहत कहते ठीक अच्छे कितु जहाँ भी कहुत जिते भी जहाँ भी कहतु मुझ पिंधा बेलू गोटे अलग प्रकार लगुला ना जी सीरीयसली आप निजे भाविक देखते ना किए पिंधा बेलू अधिक भल लगता कमेंट करके आपको निहत कहे ठीक अच्छे तो देखीदे यहाँ कुर्ती आउ गोटे कुर्ती भी यही टाइप अलग टाइप रही है ना सही अलग टाइप अच्छे तो आगे पिंधे आगे भविष्य में देखिए आप टेंशन नियंतनी तो आज भिडियो ये शेष करदे सन्ध्या आसानी बर्तन मेघ फेघ उठी आसानी ये टाइप देखिए कितु बर्तन मुझे एडिटिंग एडिट करी काम अच्छे भिडियो छोट हो जानते आप मन थो जमार करूँ आगू बहुत लंबा लंबा भिडियो आने आप देखिए बहुत लंबा लंबा चलते से गोटे विदाई दिखाँ रोचु गुड नाइट बाय कौन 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 यही मैंने कहीदे बाय बोले भिडियो सरगला भावुंत आरे मुझे आपको खुचरा कमटा करी देखी से देखे ना जो सपिंग मल्लु चोरी करके आने कथा चलो यही पेंटा पिंधि जाइए यही पेंट रो यही पकेट अच्छी आरी भितर तीन जो अच्छे कितु आपकी डायरेक्ट देखो ना आप गोटे कम करूँ से जो जितने मुझे खुचरा कमटा करूँ तेनाली भिड सर्ट नहीं है आप देखिए से सर्टा खाली देखु तापर गोटे जिनसा काड़ी देखो कौन नौ मु चोरी करी मैंने चोरी करी देखिले केमी कौन मु खुचरा कमटा कर दी चल गोटे टैलेंटेड गईता गली पाइ तुम्हें।